ପଛକୁ ପଛ ଦୁଇ ଜଣ ବଡ଼ ଆଗ ଧାଡ଼ିର କଳାକାର ଓଡ଼ିଶା ହରେଇଲା। ହ୍ୟୁମାନ ସାଗର ତା ଜାଗା କେହି ନେଇପାରିବେନି, ତା କ୍ଷତି ସେ କ୍ଷତିଟା ପୂରଣ ହେଇପାରିବନି। ଆଜି ପୁଣି ସେ ଜିନିଷଟା ପୁନରାବୃତ୍ତି ହେଲା। ଅଭିଜିତ ଜାଗା କେହି ନେଇପାରିବେନି। ବହୁତ ବଡ଼ ଟ୍ୟାଲେଣ୍ଟ, ବହୁତ ବଡ଼ କଳାକାର, ବହୁତ ବଡ଼ ଆର୍ଟିଷ୍ଟ ଅଭିଜିତ ମଜୁମଦାର। ମୋର ବହୁତ ବ୍ୟକ୍ତିଗତ ଭାବରେ ବହୁତ ଭଲ ସାଙ୍ଗ, ତା ଜାଗା କେହି ନେଇପାରିବେନି। ବହୁତ ଦୁଃଖ, ଆମେ ସମସ୍ତେ ଦୁଃଖିତ, ଆମ ଇଣ୍ଡଷ୍ଟ୍ରି ପୁରା ଦୁଃଖିତ। ଓଡ଼ିଶା ସାରା ଲୋକ ଆପଣମାନେ ବୁଝିପାରିବେନି ଯେ ଅଭିଜିତ ମଜୁମଦାର ଆଜି ନାହିଁ। କ୍ଷତିଟା କ'ଣ ହେଲା ଆପଣମାନଙ୍କୁ ଲାଗୁଥିବ ଯେ ହଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଥିଲା ଚାଲିଗଲା, ଆଉ ଗୋଟେ କିଏ ଆସିବ, କିନ୍ତୁ ସେଟା ସେମିତି ନୁହେଁ। ତା ଜାଗା କିଏ ନେଇପାରିବ। ବ୍ୟକ୍ତିଗତ ଭାବରେ କେମିତିଆ ସମ୍ପର୍କ ଥିଲା ଆପଣଙ୍କ? ବ୍ୟକ୍ତିଗତ ଭାବରେ ବହୁତ ଭଲ, ଆମେ ସାଙ୍ଗ, ଆମେ ଆଗ ସାଙ୍ଗ, ତାପରେ ମ୍ୟୁଜିକ୍ ପ୍ରଫେସନ୍ ପଛରେ, ତେଣୁ ବହୁତ ଭଲ ସାଙ୍ଗ ଥିଲୁ, ବହୁତ ଫ୍ରେଣ୍ଡ ଥିଲୁ। ଆମେ ବହୁତ ଗୁଲି ଖଟା ମଜା ଆମର ହୁଏ ଷ୍ଟୁଡ଼ିଓରେ। ଆମେ କାମ କରୁ ଯେତେବେଳେ, ଆଶିଷ ଅଛି ମୋ ସାଙ୍ଗରେ, ଯେତେବେଳେ ଆମେ ଆଶିଷ ଷ୍ଟୁଡ଼ିଓରେ କାମ ହୁଏ, ଯେଉଁଠି ବି କାମ ହୁଏ ଆମେ ଗୁଲି ଖଟି କରୁ। ସୀମା ବି ଜାଣିଛି ଅଭିଜିତ କେମିତିଆ ବ୍ୟକ୍ତିତ୍ୱ, କେମିତିଆ ଚରିତ୍ର ଥିଲା ତା'ର। ସମସ୍ତଙ୍କୁ ଖୁସି କରାଏ, ସେ ହସ ଖୁସିରେ କାମ ହୁଏ, କେମିତି କାମଟି ଭଲରେ ବାହାରିଯିବ, ଟେନସନ୍ ଫ୍ରି ହେଇକି ଷ୍ଟୁଡ଼ିଓରେ ଏଇସବୁ ମାହୋଲରେ କାମ ହେଉଥିଲା। ଅଭିଜିତର ବହୁତ ଭଲ ଭଲ ଗୀତ ମୁଁ ଆରେଞ୍ଜ କରିଛି, ଆଜ୍ ଆନ୍ ଆରେଞ୍ଜର ମୁଁ ତାର ବହୁତ ଗୁଡ଼ା ଗୀତ କାମ କରିଛି। କାରଣ ସିଏ ଆଗ ମ୍ୟୁଜିକ୍ କରିଛି, ମୁଁ ତା ପଛରେ ଆସିଲି। ସେ ବହୁତ ସିନିୟର, ବହୁତ ମ୍ୟୁଜିକ୍ କମ୍ପୋଜର ହିସାବରେ। ଏମିତି କିଛି ଅଭୁଲା ସ୍ମୃତି ଅଛି ଯାହା? ସ୍ମୃତି ଦେଖନ୍ତୁ, ବହୁତ ସ୍ମୃତି ଅଛି, କହିଲେ ସରିବନି। ଏକାଠି କ୍ୟାରିୟର ଆରମ୍ଭ କରୁଥିଲୁ 90-91 ମସିହାରେ, ସେତିକି କହିବି। ତାର ଏଣ୍ଟ୍ରି, ମୋର ଏଣ୍ଟ୍ରି ଗୋଟେ ସମୟରେ ବମ୍ ଚିକି ଚିକି ଆଲବମ୍ ନା, ସେଇଥିରେ ସେ ପ୍ରଥମ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଅଭିଜିତ ମଜୁମଦାର ନାଁ ଲେଖା ହେଲା। ସେଇ ଆଲବମ୍ର ଆରେଞ୍ଜର ମୁଁ ଥିଲି, ତ ସେଇଠୁ ମୋର ଚିହ୍ନା ପରିଚୟ ତା ସହିତ ହେଇଥିଲା। ତାପରେ ଆମେ ବହୁତ ଭଲ ସାଙ୍ଗ ହୋଇଯାଇଥିଲୁ। ତା ଜାଗା କେହି ନେଇପାରିବେନି।